କଟକରେ ଉଚ୍ଛେଦ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ଦେଖାଦେଇଛି ବିରୋଧର ଆଭାସ। ଛତ୍ରବଜାର ବେହେରା ସାହି ବସ୍ତି ଉଚ୍ଛେଦକୁ ନେଇ ଦେଖାଦେଇଛି ଉତ୍ତେଜନା। ବସ୍ତି ବାସିନ୍ଦା ଘେରିଲେ ସ୍ଥାନୀୟ ବିଧାୟକଙ୍କ ଘରକୁ। ବସ୍ତି ବାସିନ୍ଦାଙ୍କ ଦାବି ରହୁଛି ଥଇଥାନ ଆଗ ପରେ ଉଚ୍ଛେଦ। ଏଭଳି ଦାବି ନେଇ ଶତାଧିକ ବସ୍ତି ବାସିନ୍ଦା ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଥଇଥାନ ଦାବି ନେଇ ଦାବିପତ୍ର ପ୍ରଦାନ କରିଥିଲେ।